ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜ୍ଞା, କେ ଭି ସିଂଦେଓ, କେ ଭି ସିଂଦେଓ ହେଉଛନ୍ତି ଓଡ଼ିଶା ପ୍ରଦେଶର ଉପମୁଖ୍ୟମନ୍ତ୍ରୀ। ଦିନେ ଯିଏ ମୁଖ୍ୟମନ୍ତ୍ରୀ ରେସ୍ରେ ସବୁଠୁ ଆଗରେ ଥିଲେ। ଯେତେବେଳେ ବିଜେଡ଼ି ଶାସନ ସରିଲା, ବିଜେପି ଶାସନ କରିବା ପାଇଁ ସଂଖ୍ୟା ଗରିଷ୍ଠତା ହାସଲ କଲା, ସବୁଠୁ ଆଗରେ ଥିବା ବ୍ୟକ୍ତି ସେ ହେଲେ କେ ଭି ସିଂଦେଓ। କିନ୍ତୁ ବିଜେପିର ଆଦିବାସୀ ପାଇଁ ମୋହନ ଚରଣ ମାଝୀ ମହୋଦୟ ମୁଖ୍ୟମନ୍ତ୍ରୀ ହେଲେ ଆଉ କେ ଭି ସିଂଦେଓ ଉପମୁଖ୍ୟମନ୍ତ୍ରୀ। ତାଙ୍କ ସାଙ୍ଗରେ ପ୍ରଭାତୀ ପରିଡ଼ା ହେଲେ। କେ ଭି ସିଂଦେଓ 4 ଦିନ ତଳେ ଚାଷୀମାନଙ୍କ ଆନ୍ଦୋଳନ ପାଇଁ ବରଗଡ଼ ଧନୁଯାତ୍ରା ମଞ୍ଚରେ କହିଲେ ଯେ ଚାଷୀମାନେ ଗୋଟେ ନଟଙ୍କି କରୁଛନ୍ତି, ଯାହାର ଯାହା ଅଭିଯୋଗ ସେ ଆସି ତାଙ୍କୁ ଜଣାନ୍ତୁ, ତାଙ୍କ ଘରେ ଜଣାନ୍ତୁ, ଆଉ ରାସ୍ତା ଅବରୋଧ କରି କି ଆନ୍ଦୋଳନ କରି ନଟଙ୍କି କରନ୍ତୁନି। ଆଜ୍ଞା, ସମସ୍ତେ ଆନ୍ଦୋଳନ କରିପାରିବେ। ଶିକ୍ଷକ କରିପାରିବେ, ପୋଲିସ କରିପାରିବେ, ଡାକ୍ତର କରିପାରିବେ, ସିକ୍ୟୁରିଟି ଗାର୍ଡ଼ କରିପାରିବେ, ସମସ୍ତେ କରିପାରିବେ। ଆଜ୍ଞା, ଚାଷୀ କଲାଠୁ ଆପଣଙ୍କର ଅସୁବିଧା ହେଉଛି କାହିଁକି? ଚାଷୀ ଆପଣଙ୍କର ଏମିତି କୋଇ ଦୋଷ କରିଥିଲେ କି? ବରଗଡ଼ ହେଉଛି ଓଡ଼ିଶାର ଭାତ ହାଣ୍ଡି। ସେ ଚାଷୀକି ଆପଣ କହିବେ ଯେ ସେମାନେ ନଟଙ୍କି କରୁଛନ୍ତି ବୋଲି? ଯଦି ଆପଣ ନଟଙ୍କି କଥା ଆପଣଙ୍କ ଚାଷୀମାନେ ଆନ୍ଦୋଳନ କଲାବେଳକୁ ଆପଣଙ୍କ ଦେହରେ ଯାଉନି, ତ ଚାଷୀଙ୍କ ପାଇଁ କରନ୍ତୁ ନା, କିଏ ମନା କରୁଛି? ବିଜେଡ଼ି ଏତେ ଦିନ ଶାସନ ପରେ ସବୁବେଳେ ଆପଣମାନେ ଗଣମାଧ୍ୟମରେ କହିଲେ ସେ ବିଜେଡ଼ି କିଛି କରୁନି, କିଛି କରୁନି, ଶୀତଳ ଭଣ୍ଡାର ନାହିଁ, ଧାନର ଏମଏସପି 3100 କରାଯାଉ। ଆପଣ କଲେ, 3100 କରିଛନ୍ତି, କିନ୍ତୁ ଚାଷୀ କେତେ ଦେଉଛି ଧାନ, ସେଇଟା ଆପଣ ତଦାରଖ କରିଛନ୍ତି କେବେ? ଗୋଟେ ଚାଷୀ 20 କୁଇଣ୍ଟାଲ, 30 କୁଇଣ୍ଟାଲ, 50 କୁଇଣ୍ଟାଲ, 70 କୁଇଣ୍ଟାଲ, 80 କୁଇଣ୍ଟାଲ, 100 କୁଇଣ୍ଟାଲ ଯାକେ ଧାନ ଅମଳ କରିବ, କିନ୍ତୁ ମଣ୍ଡିରେ ଦେଲା ବେଳକୁ ନଥିବ ତା'ର ଲିଷ୍ଟ। ମଣ୍ଡିରେ ପଚାରିଲେ ମଣ୍ଡିବାଲା କହୁଛନ୍ତି ଯେ ମିଲ୍ର ଟାର୍ଗେଟ୍ ହେଉନି। ଆଜ୍ଞା, ମିଲ୍ର ଟାର୍ଗେଟ୍ କେମିତି ହେବ, ସେ କଥା କେବେ ବୁଝିଛନ୍ତି? ଯେତେବେଳେ 2100 ଟଙ୍କା, ସରି, 2300 ଟଙ୍କା ଯେତେବେଳେ ବିଜେଡ଼ି ମଣ୍ଡିରେ ଧାନ ନେଉଥିଲା, ସେତେବେଳେ ଚାଉଳ ରେଟ୍ ଥିଲା ବଜାରରେ 30 ଟଙ୍କା। କିନ୍ତୁ ଆପଣଙ୍କର 3100 ଟଙ୍କାରେ ଚାଉଳ ରେଟ୍ ଆଜ୍ଞା ବଜାରରେ 20 ଟଙ୍କା, 22 ଟଙ୍କା କାହିଁକି ଆଜ୍ଞା? ଆପଣ 1.5 କୁଇଣ୍ଟାଲ, 2 କୁଇଣ୍ଟାଲ, 3 କୁଇଣ୍ଟାଲ, 5 କୁଇଣ୍ଟାଲ ଏଇମାନେ ଏଇ ଯଦି ଚାଷୀ ଦେବେ, ଆଉ ବଳକା ଧାନ ଚାଷୀ କ'ଣ କରିବେ? ଚୋରା ବେପାରୀଙ୍କୁ ଦେବାକୁ ବାଧ୍ୟ ହେବେ। ଚୋରା ବେପାରୀ ଘରୁ କେତେ ନେଉଛନ୍ତି ଆଜ୍ଞା? 1700 ଟଙ୍କା, 1800 ଟଙ୍କା। ଚାଷୀ କ'ଣ କରିବ ଆଜ୍ଞା? ଚାଷୀ ଆନ୍ଦୋଳନ କଲେ ଆପଣ କହିବେ ଚାଷୀ ନଟଙ୍କି କରୁଛନ୍ତି। ଆପଣ ଅଢ଼େଇ ବର୍ଷ ଶାସନ ଭିତରେ କେତେ କେତେଟା ଶୀତଳ ଭଣ୍ଡାର ଆଜ୍ଞା କରିଛନ୍ତି? ଯଦି ଆପଣ ଚାଷୀଙ୍କ ପାଇଁ ଏତେ ଚିନ୍ତା, ଆପଣ ରାଜା, ନିଜକୁ ରାଜା ଆପଣ, ଆମେ ଜାଣିଛୁ ଆପଣ ରାଜା, ରାଜ ପରିବାରର। ଯଦି ଆପଣ ନିଜକୁ ରାଜା ବୋଲି ଭାବୁଛନ୍ତି ଆଜ୍ଞା, ଏବେ ରାଜତନ୍ତ୍ର ଆଉ ଚାଲିନି, ଏବେ ଗଣତନ୍ତ୍ର ଚାଲିଲାଣି। ଲୋକମାନେ ଆପଣଙ୍କୁ ଜଣାଇବେ। ଠିକ୍ ଅଛି, ଆପଣ କରନ୍ତୁ ନା, ଆପଣଙ୍କ ବି ଦାୟିତ୍ୱ। ଆପଣ କୃଷିମନ୍ତ୍ରୀ ନିଜେ ଅଛନ୍ତି, କୃଷିମନ୍ତ୍ରୀ ଆପଣ କରନ୍ତୁ। ଲୋକ କହିବାକୁ କାହିଁ ଯିବେ ଆଜ୍ଞା? ସମସ୍ତଙ୍କ ପାଖରେ ସମୟ ଥାଏ, କିନ୍ତୁ ଚାଷୀ ପାଇଁ ସମୟ ନଥାଏ। ଚାଷୀ ଗୋଟେ ଦିନରେ 12 ଘଣ୍ଟାରୁ 13 ଘଣ୍ଟା ଖଟେ। ଆପଣ ଥରେ ଚାଷକୁ ଆସନ୍ତୁ, ଚାଷ କରନ୍ତୁ, ତାପରେ ଜାଣିବେ ଚାଷ କେମିତି ହୁଏ, ଚାଷ କେମିତି କରାଯାଏ। ଚାଷୀଙ୍କ ପାଇଁ ସମୟ ନଥାଏ। ଚାଷୀ ସେଇ ସେଇ ସ୍ତରକୁ ଗଲେ, ଗଲାଠୁଁ ଯାଇକି ଆନ୍ଦୋଳନ କଲେ ନା, ଚାଷୀ ଆନ୍ଦୋଳନ କରିବାକୁ କେବେ ଚାହାନ୍ତିନି। ଚାଷୀଙ୍କ ପାଇଁ ସମୟ ନଥାଏ। ଆପଣ ଚାଷୀଙ୍କୁ ନଟଙ୍କି କରୁଛନ୍ତି ବୋଲି କହିବେ, ଚାଷୀ କହିଲେ? ଆପଣ ରାଜତନ୍ତ୍ର ଭାବୁଛନ୍ତି ନା କ'ଣ? ଏଇଟା ଗଣତନ୍ତ୍ର ଆଜ୍ଞା ଚାଲିଛି। କରନ୍ତୁ ନା, ଆପଣ କିଏ ମନା କରୁଛି? ଶୀତଳ ଭଣ୍ଡାର କରିଦିଅନ୍ତୁ, ଧାନର ତଦାରଖ କରନ୍ତୁ। କ'ଣ ପାଇଁ ମଣ୍ଡି ନେଉନି? ମଣ୍ଡି କ'ଣ ପାଇଁ ନେଉନି? ମଣ୍ଡିରେ ଟିକେ ତଦାରଖ କରନ୍ତୁ। ମଣ୍ଡି କ'ଣ କଟନୀ ଛଟନୀ କ'ଣ ହେଉଛି, ଟିକେ ଚିନ୍ତା କରନ୍ତୁ। ମଣ୍ଡିରେ କେଉଁମାନେ ପାଇବେ ଧାନ? ଧାନ ଯେଉଁମାନେ ଦେଇପାରିବେ, ସେମାନେ ନେତା ହେଇଥିବେ, ନେତାଙ୍କ ପାଖ ଲୋକ ହେଇଥିବେ, ନେତାଙ୍କ ପରାମର୍ଶରେ ମଣ୍ଡି ଚାଲିବ ଆଜ୍ଞା। ତଳ ଲେବୁଲ୍, ଗ୍ରାଉଣ୍ଡ ଲେବୁଲ୍ର ନେତାମାନଙ୍କ ପାଇଁ ଆପଣ ଟିକେ ତଦାରଖ କରନ୍ତୁ। ଆପଣ ତ କୃଷି ମନ୍ତ୍ରୀ ଅଛନ୍ତି। ଯଦି ଚାଷୀ ଆନ୍ଦୋଳନ ଆପଣଙ୍କୁ ବାଧି ଯାଉଛି, ଆପଣଙ୍କ ଦେହରେ ଲାଗିଯାଉଛି ଯେ ଆପଣ କୃଷି ମନ୍ତ୍ରୀ ଥିବା ଅବସ୍ଥାରେ ଚାଷୀ ଆନ୍ଦୋଳନ କଲାଠୁ ଆପଣଙ୍କ ସମ୍ମାନକୁ ଆଞ୍ଚ ଆସୁଛି, ଆପଣ ନିଜେ ବୁଝନ୍ତୁ ନା। ଆପଣ ଭରା ମଞ୍ଚରେ ସମସ୍ତଙ୍କୁ କହିଦେବେ ଚାଷୀ ନଟଙ୍କି କରୁଛି। ଆଜ୍ଞା, ବହୁତ ଆଶା ରଖି ଲୋକ ଏତେ ଦିନର ଶାସନକୁ କାଟିକି ଆପଣଙ୍କୁ ଶାସନକୁ ଆଣିଥିଲେ। ଆପଣ ଏମିତି କହି କୁହନ୍ତୁନି। ଏମିତି କହିଲେ ବହୁତ ଚାଷୀଙ୍କ ମନରେ ବି ଆଘାତ ହେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।